ପ୍ରଶ୍ନ କ'ଣ ଥିଲା? ଜାତକରେ ଲଗ୍ନର କାମ କ'ଣ, ଲଗ୍ନ କାହାକୁ କୁହାଯାଏ? ଜାତକରେ ଲଗ୍ନର କାମ କ'ଣ, ଲଗ୍ନ କାହାକୁ କହନ୍ତି? ଜାତକରେ ଲଗ୍ନର କାମ ବହୁତ। ଲଗ୍ନର କାମ କ'ଣ ବହୁତ ନା, ଲଗ୍ନ ହେଲା ଶରୀର। ଯଦି ଶରୀର ନାହିଁ, ତାହେଲେ ଅନ୍ୟ 12 ଘରର ଫଳ ଭୋଗ କରିବାକୁ ଅସମର୍ଥ ଜାତକ। ତେଣୁ ଲଗ୍ନ କାହାକୁ କହନ୍ତି ନା, ଲଗ୍ନ ହେଲା ଶରୀର, ଦେହ, ଅବୟବ, ସୁଖ ଦୁଃଖ, ବୃଦ୍ଧାବସ୍ଥା, ଜ୍ଞାନ, ଜନ୍ମସ୍ଥାନ, କୀର୍ତ୍ତି, ସ୍ୱପ୍ନ, ବଳ, ପଦମର୍ଯ୍ୟାଦା, ରାଜନୀତି, ଆୟୁଷ, ବୟସ, ଶାନ୍ତି, କ୍ଲେଶ, ଆନନ୍ଦ ଇତ୍ୟାଦି ଇତ୍ୟାଦି। ଏସବୁ ଜିନିଷ ଗୁଡ଼ିକ ଜାତକରୁ ବିଚାର କରାଯାଇଥାଏ, ଯେଉଁଟାକି ଲଗ୍ନରୁ ବିଚାର କରାଯାଇଥାଏ। ତେଣୁ ଜାତକର ଲଗ୍ନଟାକୁ ସ୍ଥିରୀକୃତ କରିବାକୁ ହେଲେ ପ୍ରଥମେ ଜନ୍ମ ସମୟଟା ସଠିକ୍ ହେବା ଦରକାର। ଯଦି ଜନ୍ମ ସମୟ ସଠିକ ନାହିଁ, ତାହେଲେ ମଣିଷର ଜାତକର ଲଗ୍ନ ସ୍ଥିରୀକୃତ ହେଇପାରିବ ନାହିଁ। ଖାଲି ଜାତକର ଏଇ ଯେଉଁ ବିଷୟ ଗୁଡ଼ିକ କହିଲି, ଇଏ ତ ବହୁତ କଥା, କିନ୍ତୁ ବିଶେଷ କରିକିରି ଜାତକର ଲଗ୍ନରୁ ମଣିଷର ମାନସିକ ଇଚ୍ଛା, ପ୍ରବୃତ୍ତି, ପ୍ରକୃତି, ଚରିତ୍ର, ବ୍ୟକ୍ତିତ୍ୱକୁ ବିଚାର କରାଯାଇଥାଏ। ତାକୁ ହିଁ ଲଗ୍ନ କୁହାଯାଏ। ବୁଝିପାରିଲ?